ବନ୍ଧୁଗଣ, ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିତ୍। ମୁଁ ଆଜି ଆପଣଙ୍କୁ ବିବାହ ବିଚ୍ଛେଦର ଜ୍ୟୋତିଷଗତ କାରଣ ବିଷୟରେ କିଛି କହିବି। ଆଜିକାଲି ବହୁତ ବିବାହ ବିଚ୍ଛେଦ ଘଟୁଛି। ଯୁବକ ଯୁବତୀମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ ପରେ ଯଦି ଯୌନ ଅତୃପ୍ତି, ଦାରିଦ୍ର୍ୟ ଯୋଗ, ପରକ୍ରିୟା ପ୍ରୀତି, ପତି ପତ୍ନୀଙ୍କୁ ଜଣେ କିଏ ରୋଗା ହୋଇଯାଏ, ବିବାହ ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କ ଥାଏ ଏବଂ ତା କଣ୍ଟିନ୍ୟୁ କରେ, ଝଗଡ଼ା, ଏସବୁ କାରଣରୁ ବିବାହ ବିଚ୍ଛେଦ ଘଟିଥାଏ। କିନ୍ତୁ ଏ କାରଣ ବ୍ୟତୀତ ଜ୍ୟୋତିଷଗତ କାରଣ ବହୁତ ଅଛି। ବରକନ୍ୟାଙ୍କ ଜାତକରେ ଦ୍ୱିତୀୟ ଘର ହେଉଛି ସମ୍ପର୍କୀୟ ଘର। ଆମେ ଚାରିଟି ଘରକୁ ଗଣନା କରି ବିବାହ ବିଚ୍ଛେଦର କାରଣ ନିର୍ଣ୍ଣୟ କରିଥାନ୍ତୁ। ଏ ଚାରିଟି ଘର ହେଲା, ଦ୍ୱିତୀୟ ଘର, ଯେଉଁ ଘରଟି ସମ୍ପର୍କ ସମ୍ବନ୍ଧରେ ସୂଚନା ଦିଏ; ଚତୁର୍ଥ ଘର ମାନସିକ ଶାନ୍ତି ଓ ବୈବାହିକ ଜୀବନ ସମ୍ବନ୍ଧରେ ସୂଚନା ଦିଏ; ସପ୍ତମ ଘର, ସପ୍ତମ ଘର ପତି ପତ୍ନୀଙ୍କ ଘର ଓ ପତି ପତ୍ନୀଙ୍କ ସମ୍ପର୍କ ଘର ଏବଂ ଦ୍ୱାଦଶ ଘର। ଦ୍ୱାଦଶ ଘର ହେଉଛି ଶଯ୍ୟା ସୁଖ ସମ୍ବନ୍ଧରେ ସୂଚନା ଦିଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଗ୍ରହମାନଙ୍କର ପ୍ରଭାବ ବିବାହ ବିଚ୍ଛେଦ ଉପରେ କିପରି ପଡ଼େ, ସେ ବିଷୟରେ କହୁଛି। ଆମର ନଅଟି ଗ୍ରହରୁ ପାଞ୍ଚଟି ଗ୍ରହ ବିବାହ ବିଚ୍ଛେଦ କରନ୍ତି ଆଉ ସେମାନଙ୍କୁ ଦୁଷ୍ଟ ଗ୍ରହ ରୂପେ ବିବେଚିତ କରାଯାଏ। ପ୍ରଥମ ଗ୍ରହ ହେଲା ରବି, ମଙ୍ଗଳ, ଶନି, ରାହୁ ଓ କେତୁ। ଏମାନେ ବିବାହ ବିଚ୍ଛେଦ ଓ ଡାଇଭର୍ସ କରିବାର ଗ୍ରହ। ମୁଁ ବର୍ତ୍ତମାନ ଜାତକରେ କେଉଁ ଗ୍ରହ କେଉଁ ସ୍ଥାନରେ ରହିଲେ ଅବସ୍ଥିତି ସମ୍ପର୍କରେ କହିବି, ଯାହାଦ୍ୱାରା ବିବାହ ବିଚ୍ଛେଦ ହୁଏ। ଲଗ୍ନର ସ୍ୱାମୀ ଏବଂ ତାଙ୍କଠାରୁ ସପ୍ତମ ଘରର ସ୍ୱାମୀ ଯଦି ପରସ୍ପର ବିରୋଧୀ ଓ ଶତ୍ରୁ ହୋଇଥାନ୍ତି କିମ୍ବା ଦୁଷ୍ଟ ଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ବିବାହ ବିଚ୍ଛେଦ ଯୋଗ ସୁନିଶ୍ଚିତ। ସପ୍ତମ ଗ୍ରହର ସ୍ୱାମୀ ବକ୍ରି, ଦୁର୍ବଳ କିମ୍ବା ଅସ୍ତ ହୋଇଥିଲେ ବିବାହ ବିଚ୍ଛେଦର ଯୋଗ ଦେଖାଦିଏ। ସପ୍ତମ ଘର ସ୍ୱାମୀ ଷଷ୍ଠ ଘରେ ଅବସ୍ଥାନ କରିଥିଲେ ବିବାହ ବିଚ୍ଛେଦ ହୁଏ ଏବଂ ଡାଇଭର୍ସ ହୁଏ। ସପ୍ତମ ଘରର ସ୍ୱାମୀ କିମ୍ବା ଅଷ୍ଟମ ଘରର ସ୍ୱାମୀଙ୍କ ସହିତ ଏକତ୍ର ଅବସ୍ଥାନ କରିଥିଲେ ଏବଂ ଦୁଷ୍ଟ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ଥିଲେ ବିବାହ ବିଚ୍ଛେଦ ଘଟେ। ଶନି ଆଉ ରାହୁ ଏକତ୍ର ଲଗ୍ନରେ ଥିଲେ କିମ୍ବା ଶନି ଲଗ୍ନରେ ଥିଲେ କିମ୍ବା ରାହୁ ଲଗ୍ନରେ ଥିଲେ, ଏହା ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି କରେ, ଏ ବିବାହ ବିଚ୍ଛେଦ କରେ। ବିବାହ ବିଚ୍ଛେଦ ରୋକିବା ପାଇଁ ଆପଣ ବିବାହ ପୂର୍ବରୁ ଜ୍ୟୋତିଷବିତ୍ ସହିତ ପରାମର୍ଶ କରନ୍ତୁ, ଜାତକକୁ ଠିକ୍ ଭାବରେ ମେଳକ କରନ୍ତୁ ଏବଂ ଏସବୁ ଯୋଗ, ବିବାହ ବିଚ୍ଛେଦ ଯୋଗ ଥିଲେ ଆପଣ ତା ବୈଦିକ ପ୍ରତିକାର ନିଅନ୍ତୁ। ଆପଣ ଏ କଷ୍ଟରୁ ମୁକ୍ତି ପାଇବେ। ଯଦି ଆପଣ ଆମ ବିବାହ ବିଚ୍ଛେଦ ହୋଇଥାଏ, ହେବାକୁ ଥାଏ କି ପତ୍ନୀ ପତିଙ୍କ ସମୟରେ ବରାବର ଝଗଡ଼ା ଲାଗୁଥାଏ, ତାହେଲେ ଆମ ପାଖରେ ପ୍ରତିକାର ଅଛି। ବୈଦିକ ପ୍ରତିକାର ପାଇଁ ଆପଣ ଆମ ସହିତ ସାକ୍ଷାତ କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ଯଦି ଏ ଭିଡ଼ିଓ ଆପଣ ଲାଇକ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।